Chocolate Islanders! नमस्कार जहाँ पैसा देथिले पूरा ऑपरेशन हो गला भगवान मंगल रखंत हला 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 कौन रे बंधा पड़ी थी जमी मुकुली गला आपन को भगवान भल रखंतु हाँ अरे जग्गा भाई दरबार रे समस्त को न्याय मिलिबो कौन हला मौसी आलो तू कांदु छु कि अरे पुअरे मझियर बागर ठीक हो जाई से माने 50,000 टंका चाहो चंदी मु भी दबा बड़ी 50,000 आलो मु तो 50,000 देई परबि नै लखे टंका देबी मो भौणी रो बागर जाको जमकर हबो हैं पु भले था आलो भौणी पाई भाई कला आ सेतरे कोन अछि आउ गां खबर कोन गार तो सब भलो बिजुली आसी गला जे हेले लाइट काटि दउ चंदी शक्ति मंत्री को कहवा अरे आम गाँव बिजुली काटि देले केमती हम जदि नियंट हो ताले अन्य को गाँव काटिके आमको दबा को हम ना आ, भाई आम गाँव में टेलीफोन टे भी नहीं जे सब बेले चिट्ठी क्यों नहीं बसवाक पड़ू अरे ये मोबाइल जुगरे आम गाँव में फोन ना यहाँ कौटिया कथा यार कि गोटे बंदोबस्त कर पड़ब ना अच्छा हो अरे बुलवा अरे से कमटा कौन है कौटा अरे ए मादिया ये जग्गा दरबार जग्गा को भूली गलेनी गाँव रे जगन्नाथ मंदिर हबो दस गाँ दूर को जाउथवा भक्त माने एबे निज गाँव रे रथयात्रा करिवे खास सेहिति पई मु एठी के आसी भाई गाँ मुंडे गोटे बढ़िया जमी देखिछु कोठी एई हम सुरसार घर पाग प्लॉट म सुरसारे अरे सुरसारे केमती अछंती बूढ़ा को टीवी जाई छि बोधे ओहो पु माने के पचर नहंती तो कुड़िया घर टारे पसी खे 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 होउछि ए भाई तमु कुआडे पिला दिने से सड़ा बुढ़ाटा बहुत बाड़ी थला भल होई पड़ोसी पाई गुरुर् ब्रह्मा गुरुर् विष्णु गुरुर् देव महेश्वर गुरुर् साक्षात परम ब्रह्म तस्मै श्री गुरवे नमः सार क्या मु जगा सार जगन्नाथ मते चिन्ह पारुनांती जगा हाँ सार 4 वर्ष परे गाँ को आसली आउ आसु आसु शुणिली आपण को देह बहुत खराब सेथिपाई मु एसबु ताले तू आणिचु अरे जोगा तोर मन अच्छे ना पिला बेले मु तते केते बाड़ेतिले से रघुआ भाईरु बिजुली चोरी करतुलु बोली माड़ खाइला बेले जते काटुनुथला रातिर सोइलाळु भारी काटुथला आउ तापरे दिने तो मु गणित करनथिली बोली आपण मते एते बाड़ेले जे शेषे से रूल बाड़ीटा मो पिठी रे भांगी गला आउ सेठि मु दौड़िली दौड़ी दौड़ी गाँ डेई सहर डेई राइज डेई आज जाए दौड़ू आज जो मु दौड़ी दौड़ी गाँ को फेरली आ भाविली मो माँ कोल मुंड रखी शोबी भूली
ସେତେବେଳକୁ ବାପା ମା ଦିହେଁ ଯାକ ଏ ଦୁନିଆ ଛାଡ଼ି ଚାଲି ଯାଇଥିଲେ। ନାଇଁ ସାର୍, ଆପଣଙ୍କ ମାଡ଼ର ଗୋଟେ ମହତ୍ ଉଦ୍ଦେଶ୍ୟ ଥିଲା। ଆପଣଙ୍କ ମାଡ଼ ଖାଇ ସେଦିନ ମୁଁ ଘର ଛାଡ଼ିନଥିଲି। ଆଜି ମୁଁ ମୋ ମାଟି ପାଇଁ କ'ଣ ଏତେ ସବୁ କରିପାରିଥାନ୍ତି। ଆବେ, ସେଦିନ କ'ଣ ଭାରି ଜୋରେ ଅନଉଥିଲୁ? କ'ଣ ମାରିବୁ? ମାର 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 ମାର। ନାଇଁ ଆଜ୍ଞା, କଥା କ'ଣ କି ସେଦିନ ଆପଣ ପଚା ଉପରେ ଗରମ ଚା ପକେଇଲେ, ମୋତେ ରାଗ ଚିଡ଼ିଲା, ଆଉ ମୋ ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି। ପ୍ରତିକ୍ରିୟା ପ୍ରତିକ୍ରିୟା ତୋ ପ୍ରତିକ୍ରିୟାଟା ଏବେ ଦେଖା। ହେ, 33 ଲକ୍ଷ ଟଙ୍କିଆ ଲୋକ ବେ ମୁଁ, ଦି ଚାରିଟା ନୋଟ ଉଡେଇଦେଲେ ତୋ ଖାନଦାନ ମୋ ଘରେ ଚାକର ହବ। ତୁ ଶଳାଟା ମୋତେ କ'ଣ ପ୍ରତିକ୍ରିୟା ଦେଖଉଛୁ? ଆବେ ହେ, ସେ ମାଷ୍ଟ୍ରାଣୀ ତା ସାଙ୍ଗରେ କ'ଣ ଭାରି କୁତୁ କୁତୁ। ଆବେ, ତମ ଦି ଜଣଙ୍କ ନାଁରେ କାନ୍ଥରେ ଲେଖା ଚାଲିଛି, ପରେ ପୋଷ୍ଟର ଛପେଇବି, ଦି ଜଣଙ୍କ ମୁହଁରେ ଚୂର୍ଣ୍ଣ କାଳି ଲଗେଇ ଗାଁଟା ସାରା ବୁଲେଇବି ବି। ହଉ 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 ହଉ, ପ୍ରତିକ୍ରିୟା ହଉ ଆଜି ହଉ ଏଇଠୁ। କୋଉ କାଖ ଛାଡ଼ିନି, ଦର୍ଦ ହବାକୁ ଚାଲି ଆଇଲା। ଆବେ, ତୋ ବୋଉର କ'ଣ ହେଇଛି ବି? ତା ବୟସ ଯେତେ ଯେତେ ବଢି ବଢି ଯାଉଛି, ସେତେ ସେତେ ସଜେଇ ହଉଛି। ତୁ କ'ଣ ତୋ ବୋଉକୁ ହିରୋଇନ ଡାକୁଛୁ? ଆଉ ତୋ ବାପା ସଭା, ସେଇଟା ତ ଗୋଟେ ମାହି ଆଟି। ତୁ କ'ଣ ତାକୁ ପିଏମ୍ ପିଏମ୍ ଡାକୁଛୁ? ତମ ଘର ଭିତରେ କ'ଣ ଚାଲିଛି? ଛନ୍ନେମା ଛୋଟି ମା ହିରୋଇନ, ବାପା ହିରୋ, ମୁଁ ତ ସଳ ଭିଲିୟନ ତ ନା। ଦେଖା ଏବେ ତୋର ପ୍ରତିକ୍ରିୟା ଦେଖା। ଦେଖନ୍ତୁ, ମୋ ବାପା ବୋଉ ଆଉ ତିଳ ବିଷୟରେ କିଛି କୁହନ୍ତୁ, ଶେଷ ଥର ପାଇଁ କହୁଛି। ଆମେ ସେମିତି ଅନଉଛୁ କଣ ଭାଇ? ଯା ଯା ଯା, ବୋଉ କାନି ତଳେ ପଶିବୁ ନହେଲେ ତିଳ। ଆଜି ଆମ ସହିତ ସଞ୍ଚାର ମନ୍ତ୍ରୀ ଖୋଦ ଉପସ୍ଥିତ ଅଛନ୍ତି। ଏବେ ଆମ ଗାଁରେ ଫୋନ ନିଶ୍ଚୟ ଲାଗିଯିବ। ଲାଗିଯିବ? ଆପଣ କହୁଛନ୍ତି ମାନେ ଲାଗିବ, ଲାଗିବ, ନିଶ୍ଚୟ ଲାଗିବ। ଯା ହଉ, ଆପଣ ଏତେ କମ ସମୟ ଭିତରେ, ଏତେ ବ୍ୟସ୍ତତା ଭିତରେ ଆମ ଗାଁକୁ ଆସିପାରିବେ, ଧନ୍ୟବାଦ। ଜମା ଦରକାର ନାହିଁ, ଆପଣ ଡାକିବେ ଆଉ ଆମେ ନ ଆସିବୁ। ଜଗା ଭାଇ ପ୍ରଣାମ। ହଁ ମନ୍ତ୍ରୀ ବାବୁ, ଚାଲ ଚାଲ ଚାଲ, ଉଠ ଉଠ ଉଠ। ଆରେ ମାଧବ ଭାଇ, ଇଏ କ୍ୟା ହୁଆ? ଇଏ ନଈବାଲିରେ ମୋଟରସାଇକେଲ ଚଲଉ ଚଲଉ ସ୍ଲିପ ହୁଆ ଗୟା। କିଏ? ସେ ପୋଷ୍ଟମ୍ୟାନର ପୁଅ ମୋ। ଆଚ୍ଛା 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 ଆଚ୍ଛା, ଚୁଚୁମା କକେଇଙ୍କ ପୁଅ। ବୁଝିଲେ ଆଜ୍ଞା, ମୁଁ ଯେତେବେଳେ ଛୋଟ ଥିଲେ, ଇଏ ଚୁଚୁମା କକେଇ ଯେତେବେଳେ ଗାଁକୁ ଚିଠି ବାଣ୍ଟି ଆସୁଥିଲେ, ସେତେବେଳେ ଗାଁରେ ଯେତେ ଛୋଟ ଛୋଟ ପିଲା ସମସ୍ତଙ୍କୁ ତାଙ୍କ ମୁଣିରୁ କାଢ଼ିକି ଚୁଚୁମା ଦେଉଥିଲେ, ଚକୋଲେଟ। ଆଉ ଆମେ ସବୁଦିନ ସେଇ ଚୁଚୁମାକୁ ଅପେକ୍ଷା କରି ବସୁଥିଲୁ। ଗାଁ ଛାଡ଼ିଲା ପରେ ପ୍ରାୟ ତାଙ୍କ ସହିତ ଦେଖା ହେଇନି। ସେତେବେଳୁ ତାଙ୍କ ପୁଅଟା ଛୋଟଟେ ହେଇଥିଲା, ଗାଁ ଝୁଲଣ ଯାତ୍ରାରେ ଗୀତ ଗାଉଥିଲା, ମୋ କଳା ମାଣିକରେ। ସିଏ ପୁଣି ଏଡ଼ ବଡ଼ ହେଇଗଲାଣି, ବାଡ଼ିଆ ବାଡ଼ି କଲାଣି, ବାଡ଼ିକି ପୁଣି ଏ ଲୋକଙ୍କର ହାତ ଗୋଡ଼ ଭଙ୍ଗା ଭଙ୍ଗି କଲାଣି। ବା ବଢ଼ିଆ ବଢ଼ିଆ ବଢ଼ିଆ, ମୋର କାହିଁକି ଟିକେ ତା ସହିତ ଦେଖା ହେଲେ ଭାରି ଭଲ ହୁଅନ୍ତା। ଆମେ ଯାଇ ଡାକି ଆଣିବୁ କି? ନାଇଁ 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 ନାଇଁ, ଇଏ ଚୁଚୁମା କକେଇଙ୍କ ଘରକୁ ମୁଁ ନିଜେ ଯିବି। ରୁହ ବାବା, ଖୋଲୁଛି ଟିକେ।
अरे चुचुमा ककई प्रणाम, केते दिन परे देखुची, देखिके भारी भल लागिला। जगा बाबू आपण ककई मते दी जाबडा मारो हेले। जगा बाबू आपण सेमिति कुहनी, जगा तू केमिति अछु आ ब मते भारी भल लागिव। अरे कुआडे गलो देखिबासो कि आछी। अच्छा आउ सबु हां मौसी प्रणाम। चिन्ही पारुटी जगा बाबू, अरे ठिया हल कौन जाओ चा पानी टिके बसाओ। थाओ ककई एत रात कहीं आज कष्ट करे। हो तुम्हें हाउ तुम्हें दिजन कथा होता मसूची। आउ बाबू एत बेले कि बाबूं घर बहुड़ा है। जगा भाई जान नमस्कार करनु। नमस्कार। हेलो हेलो हाउ यू ककई आपण जदि किछि खराब न भावंती ताले आमे दिजन टिके गाड़ी भितर बसि कथार्ता हे परिबु। हां हां आपणकर जहा कहिबारे चैटी कहुनांती। अरे जगा भाई गाड़ी भितर बसि कथा हापें कोन डर लागुची। ककई मु ताले आछु चल आ। तो माधव बाबू माइलु कहीं सी सेमती काम कले पचा मुह को गरम चाटा पके मत राग चिड़ला खाली पचा राण पकेबार मुझे छाड़ का नई कूल में कंटावाड़े लुगा पके मत राग चिड़ला पाठे। तू तो जने विप्लवी मुँह भी जने विप्लवी किंतु मो विप्लव स्टाइलटा टिके तोठू अलग तथापि आमर भल पट ए जगाटा केमती लगुच कि रे ये जगन्नाथ मंदिर हब आम गाँ लोक एवं रथयात्रा ये पाले आजिकल तू कौन करचु हाँ। अरे बड़ भाई हिसाब रे मोर कौन तते एत पचारिवार अधिकार नहीं। प्रतिदिन निज बापा माड़ गाली खाऊ जड़े बेकार युवक आपण प्रश्न कौन उत्तर दब। अच्छा तू आम गाँ झुलण से गीत गाथलु टे एबे गाउचु ना नहीं एबे भी गाउच कौट शिखुचु। छ वर्ष हैला बापां लुचिकारी भुवनेश्वर रीतिवत भावे गीत शिखुची पिला गीत ट्यूशन भी करुची एबे रेडियो रे गोटे गीत रेकर्डिंग होइछि रविवार दिन बाजिबो। ए तो गीत रेडियो रे बाजिबो हैं ए कौन मा अरे वाह ताले आमे भी सुनिबा हैं। अच्छा तू आम गाँव में गोटे गीत स्कूल खोलनो आम गाँ पिला भी गीत शिखिबे कहीं थटा कर गीत स्कूल खोलिबा कहले जगह दरकार इंस्ट्रुमेंट दरकार बहुत पैसा भी दरकार। ए तु मझे गोटे कौन मेन्टे बोली कहलु कौन सीटा इंस्ट्रुमेंट हाँ कौन सीटा गीत शिखिबा जंत्र। ओ गीत शिखिबा जंत्र। अच्छा मुझे तते दि लक्ष टा दिए खाली तते नुह मुझी तोर आउ दिज सांग अच्छा पूरा डेटा नहीं आस से जदि मो सहित कम करे भी दि लक्ष टा देवी। दि लक्ष टा आपण घरे दस वर्ष बेठी कटिया पड़ो से आम बुढ़ा ही जाइ आवप्न थे सत हम। तू जगा भाई को चिन्ह पारुनि रे चिन्ह पारुनि आव हे दस वर्ष नुह दस दिन में मु तुमको दि लक्ष टा लेखाएं देवी। दस दिन दि लक्ष कौन मनीष मार पड़ो मनीष मारवा और मरवा मो धंदा दयाकोरी गाड़ी रखी
କ'ଣ ହେଲା? ଗାଁରେ ଯାଇ ଲୋକଙ୍କୁ କହିବି ତମେ ଯେଉଁ ଜଗା ଭାଇକି ଠାକୁର ଭାବି ପୂଜା କରୁଛୁ ସେଟା ଗୋଟେ ମଣିଷ ନୁହଁ, ଖୁନି। ଜଗନ୍ନାଥ ଦାସ ଗୋଟେ ଖୁନି, ଅପରାଧୀ, ତେବେ ବି ଲୋକ ତାକୁ ଦେବତା ବୋଲି ମାନନ୍ତୁ। କାହିଁକି ଜାଣିଛୁ? ଏ ଗାଁରେ ସ୍କୁଲ ନଥିଲା, ସ୍କୁଲ କଲେ। ଭୁବନେଶ୍ୱର ଏତେ ପାଖରେ ଥାଇବି ଗାଁକୁ ବିଜୁଳି ଆସୁନଥିଲା। ଶକ୍ତି ମନ୍ତ୍ରୀଙ୍କୁ ଲାଞ୍ଚ ଦେଇ 10 ଦିନ ଭିତରେ ଗାଁକୁ ବିଜୁଳି ଆଣି, ତା ଛଡ଼ା ନିଜ ହାତରେ କୋଦାଳ ଧରି ଏଠି ମୁଁ ଗାତ ଖୋଳି ବିଜୁଳି ଖୁଣ୍ଟ ପୋତିଛି। ମୁଁ ଖୁନି ହେଇପାରେ, କିନ୍ତୁ ମୁଁ ମୋ ମାଟି ପାଇଁ ଯାହା କରିଛି କେହି କରିନାହାନ୍ତି। ଗାଡ଼ିଟା ଏଠି ରଖିଦିଅନ୍ତୁ, ମୁଁ ଯିବି। ଯିବୁ ତ? ଆଉ କ'ଣ ମୁଁ ତତେ ଜୀବନ ସାରା ଗାଡ଼ିରେ ବସେଇକି ବୁଲାଉଥିବି? ହଁ ଶୁଣ, ଆଦର୍ଶବାଦୀ ନ ହୋଇକି ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର। ତମମାନେ ହେଉଛ ମୋ ଗାଁ ପିଲା, ତମମାନଙ୍କୁ ଜାଣିଶୁଣିକି ମୁଁ ନର୍କକୁ ଠେଲିଦେବିନି। ଆମ ଅଣ୍ଡର ୱାର୍ଲଡ଼ରେ ଗୋଟେ ଗୁଣିଆ ମନ୍ତ୍ର ଅଛି, ଯଦି ଫୋନ୍ କରିବାର 3 ମିନିଟ୍ ଭିତରେ ତୁ ସେ ଘଟଣା ଜାଗାରୁ ବାହାରିଯିବୁ, ତାହେଲେ କେଉଁ ପୋଲିସ କି କାନୁନ ତତେ କେହି ବି ଆଉ ଧରିପାରିବେ। ତା ଛଡ଼ା ମୁଁ ତତେ କଥା ଦେଉଛି, ଏ ଗୋଟେ କାମ ପରେ ତୁ ତୋ ପଇସା ଧରିକି ଧୋଳି ଏକ୍ସପ୍ରେସ୍ରେ ସିଧା ଓଡ଼ିଶା ପଳେଇ ଆସିବୁ, ତାପରେ ତୁ ତୋର ଗୀତ ସ୍କୁଲ କରିବୁ, ଆଉ ତମମାନଙ୍କର ସ୍ୱପ୍ନ ବି ସତ ହେଇଯିବ। ଶୁଣ, ମୁଁ ଗାଁରେ ଆଉ 4-5 ଦିନ ଅଛି, ତମେ ସାଙ୍ଗମାନେ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର, ଆଉ ଯଦି ମନ ପରିବର୍ତ୍ତନ ହୁଏ ତାହେଲେ ଇଏ ଜଗା ଭାଇ ଅଛି। ହଁ ବାଏ। ହଁ ବାଇଆ। ଶଳା ଚୋର, କ'ଣ କହୁଛି ନା ମର୍ଡର କରିବାରେ 3 ମିନିଟ୍ ପରେ ସ୍ପଟ୍ରୁ ବାହାରିଯିବ, ଖେଳଘର କଥା ନା କ'ଣ? 2 ଲକ୍ଷ ସାଙ୍ଗ, ତାପରେ ସିଏ ତ କହୁଛି ଆମକୁ ଜେଲ୍ରୁ ବାହାର କରିଦେବ। ଆଚ୍ଛା, ଜଗା ଭାଇର ଗୋଟେ ଗାଁ ପ୍ରତି ବଢ଼ିଆ ମମତା ଅଛି, ଉପର ମହଲାରେ ତାର ବଢ଼ିଆ ହାତ। ଏ ମାରାଣ, ମତେ ଲାଗୁଛି ଲଟେରୀ ଆମର ଲାଗଲା କି ଆଉ। ଏଇ ଧୂଳି, ଏ ଯୋଉ 2 ଲକ୍ଷ ମିଳିବ ତା ଦେହରୁ ମତେ କିଛି ଦେବ। ମୁଁ ଯୋଉ ମଗେଇବି କଟକରୁ ଯୋଉ ଇଏ ବ୍ୟାଣ୍ଡ ପାର୍ଟି, ଏ ଯୋଉ ଗୀତଟା ହିଟ୍ ହେଇନି ଅପେକ୍ଷା ଓଡ଼ିଆ ଆଲବମ୍ଟା, ମତେ ହଳଦୀ କରିନେ ତୋ ଦେହରେ ବଳି ହେବି, ମତେ ମେହେନ୍ଦି କରିଦେ ତୋ ହାତରେ ଲାଖିଥିବି। କ'ଣ ହେଇଛି ତମମାନଙ୍କର? ସବୁ ପାଗଳ ଭଳିଆ କଥାବାର୍ତ୍ତା କରୁଛ। ଆରେ ମର୍ଡର କରିବା ଆମମାନଙ୍କର କାମ ନୁହଁ, ଆମେ କ୍ରିମିନାଲ ନୁହଁ। ସତେ ରହି ଆଜି ପର୍ଯ୍ୟନ୍ତ ମୁଁ କ'ଣ ପାଇଛି? କେବଳ ମାଡ଼ ଖାଇଛି, ଗୋଟେ ପାପ ହବ, 2 ଲକ୍ଷ ଟଙ୍କା। ତାପରେ ମୁଁ ଦିଲ୍ଲୀ ଯିବି, ଟ୍ୟୁଟୋରିଆଲ କରିବି, ତାପରେ ଆଏସ୍ ଅଫିସର ହେବି, ପଚା ମୁଁ ମୋ ଅନ୍ୟକୁ ପାଇଯିବି ରେ। ବାସ୍ ଦେଖ, ଫଇସଲା ହେଇଗଲା, ସିଏ ରାଜି ମୁଁ ରାଜି, ଖାଲି ତୁ ହଁ କହିଦେଲେ ଆଗେଇବା ଅନିଲୁ, ନହେଲେ ଯିବାନି ଆଉ କ'ଣ। ଦେଖ ସାଙ୍ଗମାନେ, ତମର ଆଗକୁ ପଛକୁ କେହି ନାହାନ୍ତି, କିନ୍ତୁ ମୋର ଜଣେ ସରଳ ବାପା ଆଉ ସ୍ନେହୀ ମା ଅଛି। ସେମାନେ ଯେତେବେଳେ ଜାଣିବେ ତାଙ୍କ ପୁଅ କ'ଣ କରୁଛି ବୋଲି, ସେମାନେ ଜି ଥାଉ ଥାଉ ବି ମରିଯିବେ। ସ୍ୱପ୍ନ ଦେଖିବାରେ କିଛି ଦୋଷ ନାହିଁ, କିନ୍ତୁ ସ୍ୱପ୍ନକୁ ସାକାର କରିବା ପାଇଁ ମଣିଷ ମାରିବା ନା। ମୁଁ ଚାଲି ବିନା ମଉସା ନମସ୍କାର। ଆରେ ଇଏ ନକୁଳ ଭାଇ, ତୁ ଏଠି ବଇଛୁ, ଭଲ ହେଲା, ତୋ ପୁଅ ପରା ଚିଠି ଦେଇଛି। ନେ, ତୁ ବସୁନୁ, ରେଡ଼ିଓରେ ପରା ତୋର ପୁଅର ଗୀତ ବାଜିବ, ଆ ବସିବୁ। ଏ ଗୀତ ନା ଘୋଡ଼ା ଡିମ୍ବ, ଏ ଅନା, ଇଏ ଗୀତ ଫିତ ଆମ କାମ ନୁହଁ, ଇଏ ସବୁ ରାଜା ରାଜୁଡ଼ାଙ୍କ କାମ, ଆମେ ଖଟିଲେ ଖାଇବୁ। ଗଲା, ପିଲାଟା ଭାଣ୍ଡ ହେଇଗଲା। କଣ ସେ ରେଡିଓଟା ଧରି ଅଧ ଘଣ୍ଟା ହେଲା ସେନ୍ସ କରୁଛୁ, ଗୋଟେ ସେଣ୍ଟର ଧରି ପାରୁନୁ? ଆକାଶବାଣୀ କଟକ, ଆସନ୍ତୁ ଶୁଣିବା ଏ ସପ୍ତାହର ସୁଗମ ସଙ୍ଗୀତ କାର୍ଯ୍ୟକ୍ରମ ସଙ୍ଗୀତ ସୁଧା। ଗୀତ ରଚନା ଓ ସ୍ୱର ସଂଯୋଜନା ତଥା କଣ୍ଠଦାନ ଧଉଳି ଦାସ। ଜୀବନରେ ପ୍ରଥମ ଥର ପାଇଁ ମୁଁ ରେଡିଓରେ ଗୀତ ଗାଉଛି, କାଳେ କୋଉଠି କ'ଣ ଭୁଲ୍ ଭାଲ୍ ହେଇଯିବ, ତୋ ସହିତ ବସି ଶୁଣିବାକୁ ମତେ ଲାଜ ମାରୁଛି। ସ୍ମୃତି
ବଙ୍କା ବଙ୍କା ନଈ ହୋ ସ୍ମୃତି ବଙ୍କା ବଙ୍କା ନଈ କେବେ ଖରା କେବେ ପୁଣି ଛାଇ କେବେ ଖରା କେବେ ପୁଣି ଛାଇ ସ୍ମୃତି ଅଙ୍କା ବଙ୍କା ନଈ କେବେ ଖରା କେବେ ଛାଇ ସ୍ମୃତି ଅଙ୍କା ବଙ୍କା ସ୍ମୃତି ଗୋଧୂଳି ବେଳାର ରୁଷା ସୁରୁଜ ସ୍ମୃତି ଉଷା କୋଳରେ କାକରରେ ଭିଜା ଆଲୁଅର ଏଘରେ କେମିତି ରହିବ କେଜାଣି କଣ ଏମାନେ ଆରେ କୋଉଠି ଲୁଚେଛୁ ଆରେ କଣ ହେଇଛି କଣ ରହିଛି ମତେ କହୁନା ଆରେ କୁନ ମନ୍ତ୍ରଙ୍କ କଥା ଶୁଣିଲେ ହା କରିକି ରହିଛୁ କଣ କରିଛି ଗୁଣ୍ଡା ଚାରିଆଡେ ପାଚିରି ଗଛରେ ନା ଲେଖାଇଛି କୀର୍ତ୍ତି ଲେଖାଇଛି ଆମ ମିଶିକିରି ଏଠି ଗୋଟେ ପାଲା ଲଗେଇଛନ୍ତି କଣ ନା ଏ ଆମ ପୁଅ ଗୀତ ଗୀତ ଏଇ ଗୀତ ଏଇ ରେଡିଓ ସବୁ ସାରିଲା ଭାଙ୍ଗିଦେଲେ ଭାଙ୍ଗିଦେଲେ ସବୁ ଗୋଟେ ପାଲା ଲଗେଇଛନ୍ତି
ବଢିଆ ଗାଇଲା ଟୋକା। ଜଗା ଭାଇର ମନ ଖୁସି ହେଇଗଲା। ଆରେ ଗାଁ କାହାର କଣ ହେଲା କିରେ କଳାକାର, ବଢିଆ ଗାଉଛୁ। ଗାଁର ନାଁ ରଖିବୁ। ଆପଣଙ୍କ ସାର୍ଟିଫିକେଟ ମୋର ଦରକାର ନାହିଁ, ମୁଁ ଆଉ ମୋ ସାଙ୍ଗମାନେ କଲିକତା ଯିବାକୁ ରାଜି ଅଛି। ବଢିଆ, ଆରେ ବଢିଆ ବଢିଆ ବଢିଆ। ଶୁଣୁ, ଟିକେଟ ମିଳିଯିବ, ଠିକ ଗୋଟେ ସପ୍ତାହ ଛାଡ଼ିକି ଧୌଳି ଏକ୍ସପ୍ରେସ ଧରିକି ତମମାନେ କଲିକତା ଆସ, ହେଲା। ଆଚ୍ଛା ଶୁଣୁ, ଆମ ବୁଲୁ, ତମମାନେ କଲିକତା ଯିବା ପୂର୍ବରୁ ତମକୁ କିଛି ପଇସା ବି ଦବ। ହଁ ଯା ଧୌଳି ଏକ୍ସପ୍ରେସ। କାଲି ରବିବାର ତ, କାଲି ବି ନାତି ଟକର ଜନ୍ମଦିନ, ପୁଅ ବୋହୁ ଦୁଇ ଜଣ ଯାକ ପୋଷ୍ଟିଂ ଖୋର୍ଦ୍ଧାରେ, ଟ୍ରେନ ପାଇଁ ଅପେକ୍ଷା କରି। ହାପି ସଣ୍ଡେ ସାର୍, ମୁଁ ଆସୁଛି ସାର। ହାପି ସଣ୍ଡେ ୟୁ ଫୁଲ। ଆରେ ତମେ କୁଆଡେ ଯାଉଛ? ମୁଁ ବାହାରକୁ ଯାଉଛି ସାର। କଣ ପାଇଁ? ବହୁତ ବଡ କାମ ଅଛି ସାର। ବଡ କାମ? ମୁଁ